ପ୍ରିୟ ମଧୁଆ ବନ୍ଧୁ ଭାଇ ଆମ୍ଭେମାନେ ପଇସା ଦେଇକି ମଦ ପିଉଛୁ କେବଳ ମନୋରଞ୍ଜନ ପାଇଁ। କିନ୍ତୁ ସରକାର କ'ଣ କରୁଛି, ଯେତିକି ରେଟ୍ ଦେଉଛି ମାଫିଆମାନଙ୍କୁ ତାଠୁ ଅଧିକା ସାହାଯ୍ୟ କରୁଛି। ମଦ ରେଟ୍ ଲେଖା ହେଉଛି 30 ଟଙ୍କା, ଆମଠୁ ନେଉଛନ୍ତି 60 ଟଙ୍କା। ଆର ପ୍ରତି ଉତ୍ତର ଦେବ କିଏ? ଆମ ପାଇଁ କେହି ପାଉନାହାନ୍ତି। ମଧୁଆ ଭାଇ ଯେମିତି କିନ୍ନରମାନଙ୍କ ପାଇଁ ଶାସନ ହେଲା, କିନ୍ନରମାନଙ୍କ ପାଇଁ। କିନ୍ନର ଆଜିକାଲି କିନ୍ନର ବି ଭୋଟର ପରିଚୟ ପାଇଲେଣି। ମଧୁଆର ଆଧାର କାର୍ଡ଼, ଆମର ଇନ୍ସୁରାନ୍ସ ନାହିଁ। ଲାଇଫ୍ ଇନ୍ସୁରାନ୍ସ କର। ମଦ ପିଇକି ମଲେ ମୃତ୍ୟୁ ଲକ୍ଷ୍ୟ ଆମ ଘରକୁ 5 ଲକ୍ଷ ଟଙ୍କା ଦିଅ, ତାପରେ ଆମେ ମଦ ପିଉଛନ୍ତି। ତାପରେ ମୋଦି ସରକାର ଯେଉଁ କହିଲେ ମଦ ବିରୋଧୀ ଆନ୍ଦୋଳନ ତୁ ଗୁଜୁରାଟରେ କରୁଥିଲୁ, ବାକି ସବୁ ରାଜ୍ୟରେ କର। ତୁମ ରାଜସ୍ୱ କମିଯାଉଛି କେତେ ପରସେଣ୍ଟେଜ? ଜମା 12% ଦେଉଛ। ତାପରେ ବା ପେଟ୍ରୋଲ ରେଟ୍ 78 ଟଙ୍କା କଲଣି, ତଥାପି ମୋର ଶାନ୍ତି ହେଉନି। ତୁମେ ବା 28 ଟଙ୍କା କରିବ ବୋଲି କହିଥିଲ। ତାପରେ ମୁଁ କହିବି ଗୋଟାଏ, ମୋ ମଧୁଆ ଭାଇମାନେ, ଆମେ ଗୋଟେ ରାଲି କରିବା। ଆମେ କହିବା ଆମକୁ ମଦ ଦିଅ।